ଗୁଜରାଟରେ ଅମିତ ଶାହାଙ୍କ ନିର୍ବାଚନୀ ଶଙ୍ଖନାଦ, 400 ପାର ନାରାରେ କମ୍ପିଲା ଗାନ୍ଧୀନଗର। ମୋଦିଙ୍କ ଫୋକସରେ ଉତ୍ତର ପୂର୍ବ ଭାରତ, ଆସାମରେ ନଡ୍ଡାଙ୍କ ବିଜୟୀ ଭବର ଆହ୍ୱାନ। 2024 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ପୂର୍ବରୁ ଉତ୍ତର ପୂର୍ବରେ ନଡ୍ଡାଙ୍କ ବିଗ୍ ଏଣ୍ଟ୍ରି। ଦେଶର ଉତ୍ତର ପୂର୍ବକୁ ଦେଶର ଲାଇଫ୍ ଲାଇନ୍ କରିଛି ବିଜେପି। କଂଗ୍ରେସ ଏବଂ ଅନ୍ୟ ଦଳର ଶାସନ କାଳରେ ଯେଉଁ ଉତ୍ତର ପୂର୍ବକୁ ମହତ୍ତ୍ୱ ଦିଆଯାଇନଥିଲା, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ପଦକ୍ଷେପ କାରଣରୁ ଏହାକୁ ସାରା ଦୁନିଆରେ ପରିଚୟ ମିଳିଛି। ଆପକୋ ଅକେଲେପନ ମେ ରଖୋ, ଆଇସୋଲେଟ ରଖୋ, ଆପକୋ ଅନ୍ଧକାର ମେ ରଖୋ, ଆପକୋ ଇଗ୍ନୋରାନ୍ସ ମେ ରଖୋ, ଆପକୋ ଇଗ୍ନୋରାନ୍ସ କେ ସାଥ ସାଥ ଆପକୋ ଅଲଗ ଥଲଗ ରଖୋ। ଆପକୋ ଯୋଡ଼ନେ କା କାମ କିସି ନେ କିୟା ତୋ ଓ ଏନ୍ଡିଏ କି ସରକାର, ମୋଦି ସରକାର ଔର ହେମନ୍ତ ବିଶ୍ୱ ଶର୍ମା କି ସରକାର ନେ କିୟା ୟହ। ଉତ୍ତର ପୂର୍ବ ଭାରତବାସୀ ଆଜି ବିଜେପିର ପ୍ରାଥମିକତା। ଭାରତର ଅନ୍ୟ ପ୍ରଦେଶ ପରି ଆସାମ, ତ୍ରିପୁରା ଏବଂ ଅନ୍ୟ ଉତ୍ତର ପୂର୍ବ ରାଜ୍ୟରେ ସମାନ ପରିମାଣ ବିକାଶ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। ପ୍ରଧାନମନ୍ତ୍ରୀ ମୋଦି ଗତ 10 ବର୍ଷ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟମାନଙ୍କୁ 70 ଥର ଗସ୍ତ କରିଛନ୍ତି, କାରଣ ମୋଦିଙ୍କ ପାଇଁ ଦେଶର ସମସ୍ତ କ୍ଷେତ୍ରର ବିକାଶ ଦେଶ ବିକାଶର ମୂଳ ମନ୍ତ୍ର। ପହେଲେ ଦିଲ୍ଲୀ ଦୂର ଥି ଔର ଆପ ଦିଲ ସେ ବି ଦୂର ଥେ, ଆଜ ମୋଦି ଜୀ କେ ନେତୃତ୍ୱ ମେ ନା ଦିଲ୍ଲୀ ଦୂର ହେ ନା ଆପ ଦିଲ ସେ ଦୂର ହୋ, ଆପ ହମାରେ ନଜଦୀକ ହୋ, ଇସକୋ ହମକୋ ସମଝନା ଚାହିଏ ଔର ଇସକୋ ଅଗର ଜାନନା ହୋ ତୋ ଆପକୋ ଜାନ କରକେ ଖୁସି ବି ହୋଗୀ କି ନର୍ଥ ଇଷ୍ଟ ମେ ପ୍ରଧାନମନ୍ତ୍ରୀ ମୋଦି ଜୀ 70 ବାର ଆଏ ହେ, 70 ଟାଇମ୍ସ 10 ସାଲ ମେ 70 ଟାଇମ୍ସ ଅଲ ଦି ପ୍ରାଇମ ମିନିଷ୍ଟର୍ସ ଟୁଗେଦର ହାଜ ନଟ ଟେକିନ 70 ଭିଜିଟ୍ସ ଆଜ ମଚ୍ ଆଜ ପ୍ରଧାନମନ୍ତ୍ରୀ ମୋଦି ଜୀ ଅକେଲେ 70 ବାର ଆଏ ହେ। ୟେ ଆପକେ ମୁଖ୍ୟ ମେନ୍ ଷ୍ଟ୍ରିମିଂ ହୁଇ ହେ। ଆଜି ନିଜ କ୍ଷେତ୍ର ଗୁଜରାଟରେ ଅମିତ ଶାହଙ୍କ ନିର୍ବାଚନୀ ରାଲିରେ କମ୍ପିଥିଲା ଅହମ୍ମଦାବାଦ ଏବଂ ଗାନ୍ଧୀନଗର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ଗାନ୍ଧୀନଗରରେ ଥିବା ତାଙ୍କ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଦାଖଲ କରିବା ପୂର୍ବରୁ ଅହମ୍ମଦାବାଦ ଜିଲ୍ଲାର ସାନନ୍ ସହରରେ ଏବଂ ଗାନ୍ଧୀନଗର ଜିଲ୍ଲାର କାଲୋଲ ସହରରେ ରୋଡ୍ ଶୋ କରିଛନ୍ତି ଏବଂ ରାଲିରେ ସମ୍ବୋଧନ କରିଛନ୍ତି। ପ୍ରଥମ ପର୍ଯ୍ୟାୟର ନିର୍ବାଚନୀ ପ୍ରଚାର ଶେଷ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।